ସାଙ୍ଗମାନେ ଏହି ଦୃଶ୍ୟଟି ହେଉଛି ମହାନଦୀର ମୁଷାଳିଆ ନଦୀ ଘାଟର ଦୃଶ୍ୟ। ପ୍ରତିଦିନ ଏହି ଘାଟ ଦେଇ କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଲୋକମାନେ ଏହି ଘାଟରେ ଡଙ୍ଗା ପାରି ହୋଇ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଗୁଡ଼ିକୁ କାର୍ଯ୍ୟ କରିବାକୁ ଯିବା ଆସିବା କରିଥାନ୍ତି। ନମସ୍କାର ସାଙ୍ଗମାନେ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଛୋଟିଆ ଭିଡ଼ିଓକୁ। ସାଙ୍ଗମାନେ, ମୋର ଆଜି ରାମନଗର ମାର୍କେଟରେ କିଛି କାର୍ଯ୍ୟ ରହିଥିବାରୁ ସେଥିପାଇଁ ମୁଁ କେନାଲ ବ୍ରିଜ୍ ଦେଇ 60 କିଲୋମିଟର ନ ବୁଲି ଏହି ନଦୀ ଘାଟ ଦେଇ ସର୍ଟକଟ୍ରେ ରାମନଗର ମାର୍କେଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଘାଟ ଦେଇ ଡଙ୍ଗା ପାରି ହୋଇ ରାମନଗରକୁ ଯାଉଛି, କାରଣ ମୁଁ କେବେ ରାମନଗର ମାର୍କେଟ ଦେଖିନଥିଲି। ସେଥିପାଇଁ ମୋ ସାଙ୍ଗରେ ତ୍ରିଲୋଚନ ଭାଇଙ୍କୁ ଡାକି ଆଣିଛି। ସେ ଗାଡ଼ି ଉପରେ ବସିଛନ୍ତି। ବର୍ତ୍ତମାନ ଆମେ ଡଙ୍ଗା ପାରି ହେଉଛୁ ଏବଂ ମୋ ସହିତ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକମାନେ ଏହି ଡଙ୍ଗାରେ ବସି ବର୍ତ୍ତମାନ ଆମେ ନଦୀ ପାର ହେଉଛୁ ଏବଂ ଘାଟ ନିକଟବର୍ତ୍ତୀ ବର୍ତ୍ତମାନ ହେଇସାରିଲୁଣି। ସାଙ୍ଗମାନେ, ଏହି ଘାଟଟିର ନାମ ହେଉଛି ବାହାକୁଦୁ ନଦୀ ଘାଟ। ଶେଷରେ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ।